ଉପାନ୍ତ ଅଞ୍ଚଳରୁ ଉପକୂଳ ଜିଲ୍ଲାରେ ଦେଖାଦେଲାଣି ପାଣି ସମସ୍ୟା। ଏହା ଆଜିର ଚିତ୍ର ନୁହେଁ ଯେ ଖରା ଆରମ୍ଭ ହୋଇଛି ପାଣି ସମସ୍ୟା ଦେଖାଦେଇଛି, ଏହା ନୁହେଁ, କିନ୍ତୁ ବର୍ଷ ତମାମ ଏ ଅଞ୍ଚଳରେ ପାଣି ସମସ୍ୟା ଦେଖାଦେଇଥାଏ। ଏହା ହେଉଛି ପୁରୀ ଜିଲ୍ଲାର ପୁରୀ ସହର ଠାରୁ ଅତି ନିକଟବର୍ତ୍ତୀ କପିଳେଶ୍ୱରପୁର ପଞ୍ଚାୟତର ଦ୍ୱିତୀୟ ସହର ଚିତ୍ର, ଯେଉଁ ଚିତ୍ର କି ଆପଣ ଦେଖୁଥିବେ। ଏ ହେଉଛି ଏକ ଗଡ଼ିଆ ଯେଉଁ ଜାଗାକୁ ପାଣି ବ୍ୟବହାର କରିଥାନ୍ତି ଏହି ଗ୍ରାମବାସୀମାନେ। କାରଣ ଯେ ସୂଚନା ଦେବାକୁ ଚାହିଁବି, ଏହି ଗ୍ରାମରେ ମାତ୍ର ଯୋଡ଼ିଏ ନଳକୂପ ଅଛି, ଗୋଟିଏ ଦୀର୍ଘ ବର୍ଷ ହେଲା ଅଚଳ ଥିବା ବେଳେ ଆଉ ଗୋଟିଏ ନଳକୂପ ନିର୍ଭର କରିଥାନ୍ତି ପାଖାପାଖି 80 ଘର ଲୋକେ, ଯାହାକୁ ନେଇ ବଡ଼ ସମସ୍ୟା ଉପୁଜିଥାଏ। ଗାଁରେ ପାଇପ୍ ବିଛା ଯାଇଛି, ଷ୍ଟାଣ୍ଡ ପୋଷ୍ଟ ମଧ୍ୟ ଅଛି, କିନ୍ତୁ ପାଣି ସମସ୍ୟା ଦୂର ହେଉନାହିଁ। ଆଲୋଚନା କରିବା, ଦେଖିପାରୁଥିବା ଚିତ୍ର କେଉଁଭଳି ଭାବରେ ଗଡ଼ିଆ ଉପରେ ଏମାନେ ନିର୍ଭର କରନ୍ତି। ଏ ଶତାଧିକ ମହିଳାମାନେ ଗରା ମାଠିଆ ମାଧ୍ୟମରେ ଏହି ଗଡ଼ିଆ ପାଣି ନେଇଥାନ୍ତି ଏବଂ ଏହାକୁ ସିଝେଇ ଫୁଟେଇ ମଧ୍ୟ ବ୍ୟବହାର କରିଥାନ୍ତି। ନାନାଦି ରୋଗରେ ମଧ୍ୟ ହଇରାଣ କରିଥାନ୍ତି, କିନ୍ତୁ ଯେତେବେଳେ ପ୍ରଶାସନ ବାବୁମାନେ ଆସିଥାନ୍ତି ଅଭିଯୋଗ କଲା ପରେ ମଧ୍ୟ ଅଭିଯୋଗ କାହାରି କାନରେ ନ ପଡ଼ିଲା ପରି ମଧ୍ୟ ମନେ ହୋଇଥାଏ। ମା ଜାଣିବାକୁ ଚାହିଁବି, ଆପଣମାନେ ପାଣି ପାଇଁ କେଉଁଠିକି ନିର୍ଭର କରନ୍ତି ଏବଂ ପାଣି ପାଇଁ ଆପଣଙ୍କ ଗାଁରେ ନଳକୂପ ଅଛି ନା ନାହିଁ ଏବଂ ପାଇପ୍ ବିଛା ଯାଇଛି ନା ନାହିଁ, ପାଇପ୍ ପଡ଼ିଛି ନା ନାହିଁ। ଗୋଟିଏ ନଳକୂପ ଅଛି, ସେଥିରେ ଆମେ ଲାଇନ୍ ଧରିକି ଛିଡ଼ା ହେଉଛୁ, ପାଣି ପାଇଲେ ପାଉଛୁ, ନହେଲେ ନାହିଁ ଗାଡ଼ିଆ ପାଣିକି ଛାଣିକି ଫୁଟେଇକି ପିଉଛୁ, ଆଉ ସେଥିରେ ବି ରୋଷେଇବାସ କରୁଛୁ ଆଉ ପିଲାମାନଙ୍କୁ ଦେଉଛୁ ଖାଇବାକୁ ଆଉ। ଏଇଟା ଆଜିର ସମସ୍ୟା ମା ନା ଦୀର୍ଘ ଦିନ ହେଲା ସମସ୍ୟା ଲାଗି ରହିଛି? ହଁ ହେଲାଣି, ଆମେ ଆସିଲାଠୁ ଦେଖୁଛୁ ସବୁବେଳେ। ନିଶ୍ଚିତ ଭାବରେ ଦେଖୁଛନ୍ତି ଚିତ୍ର ଯେଉଁଭଳି ଭାବରେ କିଭଳି ଭାବରେ ମହିଳାମାନେ ମଧ୍ୟ ଗରା ମାଠିଆ ମାଧ୍ୟମରେ ମଧ୍ୟ କିଭଳି ଭାବରେ ପାଣି ବୋହି ନେଉଛନ୍ତି, କାରଣ କାହିଁକିନା ଏମାନଙ୍କର ହେଉଛି ପାଣି ସମସ୍ୟା। ଦୀର୍ଘ ମାସ ହେଲା ଏମାନେ ପାଣି ପାଇଁ ହନ୍ତସନ୍ତ ହେଉଛନ୍ତି, କିନ୍ତୁ ଯେତେବେଳେ ପଞ୍ଚାୟତ ପ୍ରତିନିଧି ହୁଅନ୍ତୁ ବା ବ୍ଲକ ପ୍ରଶାସନ ଅଧିକାରୀ ହୁଅନ୍ତୁ, ବିଭାଗୀୟ ଅଧିକାରୀ, ଅଭିଯୋଗ କଲେ ମଧ୍ୟ କାହାରି କାନରେ ସତ୍ୟ ପଡ଼ୁନାହିଁ ଏମାନଙ୍କ ଗୁହାରି। ମା ଜାଣିବାକୁ ଚାହିଁ, ପାଣି ଆପଣ ଗଡ଼ିଆ ଉପରେ ନିର୍ଭର କରିଥାନ୍ତି, କିନ୍ତୁ ଏ ପାଣି ଆପଣଙ୍କ ଶୋଷ ମେଣ୍ଟାଇଥାଏ, ଯାହାଫଳରେ କି ରୋଷେଇବାସ ଏଇଥିରେ କରନ୍ତି ନା କେବଳ ପିଇବା ପାଇଁ? ରୋଷେଇ ପତ୍ର କରୁ, ତାପରେ ଫୁଟେଇକିରି ଆମେ ଛାଣିକିରି ପିଆ ପିଇ କରୁ। ପାଣି ପିଇଲା ପରେ ପାଣିର ଚିତ୍ର ମଧ୍ୟ ଦେଖାଇବାକୁ ଚାହିଁବି। ଏ ହେଉଛି ସେଇ ଗଡ଼ିଆର ପାଣି, ଗଡ଼ିଆର ପାଣି ଦେଖିପାରୁଥିବେ କେତେ ଦୂଷିତ ହୋଇଛି ପାଣି, କିନ୍ତୁ ଏ ପାଣିକି କିଭଳି ଭାବରେ ବ୍ୟବହାର କରୁଛନ୍ତି ଏମାନେ, କାରଣ ପାଣି ପିଇଲା ପରେ ମଧ୍ୟ ନାନାଦି ରୋଗରେ ହଇରାଣ ହରକତ ହେଉଥିବେ। ମା ଏ ପାଣି ପିଇଲା ପରେ ରୋଗ ଫୋଗ ହୁଏ ନା ନାହିଁ, କାରଣ କାହିଁକିନା ଗଡ଼ିଆ ପାଣି ଯେଉଁ ଗଡ଼ିଆ ଅବସ୍ଥା ମଧ୍ୟ ଦେଖିବାକୁ ଯିବା, ଗଡ଼ିଆର ପ୍ରଥମେ ଅବସ୍ଥା ଦେଖାଇବାକୁ ଯିବି। ଦଳଭର୍ତ୍ତି ଗଡ଼ିଆ ଏ ଗଡ଼ିଆ ଉପରେ ହିଁ ନିର୍ଭର କରନ୍ତି ଗ୍ରାମବାସୀମାନେ, କିନ୍ତୁ ଏମାନଙ୍କ ପାଇଁ ପ୍ରଶାସନ ସତ୍ୟ ସମ୍ପୂର୍ଣ୍ଣ ନିର୍ଦ୍ଦୟ ହୋଇପାରିଛି ବୋଲି ଯାହା ଅଭିଯୋଗ ଆସୁଛି। ମା ଏ ପାଣି ପିଇଲା ପରେ ରୋଗ ଫୋଗ କିଛି ହୁଏ ନା ହୁଏ? ଡାଇରିଆ ହୁଏ, ଆଶାଠୁ ଆମେ ମେଡ଼ିସିନ ଆଣିକି ଖାଉ, ମେଡ଼ିସିନ ଆଣିକି ଖାଉ ଆଶା ଦିଦିଙ୍କ ଠାରୁ। ନିଶ୍ଚିତ ଭାବରେ ଗୋଟେ ପ୍ରକାର ଟଙ୍କା ଦେଇ ରୋଗ କିଣାଯାଏ, ତାପରେ ମଧ୍ୟ ଔଷଧ ମିଳେ ରୋଗ ପ୍ରତିଷେଧକ ପାଇଁ, କିନ୍ତୁ ଏଠି ବଡ଼ ପ୍ରଶ୍ନ ଯେତେବେଳେ ରାଜ୍ୟ ସରକାର କହୁଛନ୍ତି ଆମେ ଗାଁକୁ ପାଣି ଯୋଗାଉଛୁ, ମିଠା ପାଣି, ସ୍ୱଚ୍ଛ ପାଣି ଯୋଗାଉଛୁ, କିନ୍ତୁ କିଭଳି ଭାବରେ ପୁରୀ ସହରର ଅତି ନିକଟବର୍ତ୍ତୀ ଅଞ୍ଚଳ କପିଳେଶ୍ୱରପୁର ପଞ୍ଚାୟତର ଦ୍ୱିତୀୟ ସହରରେ ଏ ପାଣି ସମସ୍ୟା, କେଉଁଠି ନା କେଉଁଠି ସରକାରଙ୍କର ମିଠା ପାଣି ଯୋଗାଇ ଦେବାର ସ୍ୱପ୍ନ ବାସ୍ତବରେ କେତେ ଫଳପ୍ରଦ ହେଉଛି ଏ ଚିତ୍ର ଦେଖିଲା ପରେ ହିଁ ବୟାନ କରିହେଉଛି। ତେବେ ଯଦି ଏଭଳି ଏ ଉପକୂଳ ଜିଲ୍ଲାରେ ଏଭଳି ଚିତ୍ର, ତାହେଲେ ଉପାନ୍ତ ଅଞ୍ଚଳର କଥା ନ କହିବା ମଧ୍ୟ ଭଲ, କାରଣ ଏହା ହେଉଛି ସମୁଦ୍ର ଏବଂ ଚିଲିକା ନିକଟବର୍ତ୍ତୀ ଅଞ୍ଚଳ ପୁରୀ ଜିଲ୍ଲା, କିନ୍ତୁ ଏଠାରେ ପାଣି ସମସ୍ୟା କେଉଁଠି ନା କେଉଁଠି ଅଞ୍ଚଳବାସୀଙ୍କୁ ଅତିଷ୍ଠ କରି ପକାଇଲାଣି। ମା ଆପଣମାନେ ପାଣି ଫାଣି ଯେଉଁ ପିଉଛନ୍ତି, ଆପଣ ବାସ୍ତବରେ ଗଡ଼ିଆ ପାଣି ପିଅନ୍ତି ନା ଆପଣ ଗାଁ ନଳକୂପ ପାଣି ପିଅନ୍ତି? ଗଡ଼ିଆ ପାଣି ଛାଣିକିରି ପିଆପିଇ କରୁ, ସିଝେଇକିରି ଥଣ୍ଡା କରିକିରି ପିଲାମାନଙ୍କୁ ଦିଅ, ଆଉ ଲାଇନ୍ ତ ପାଣି ତ ପାଉନୁ। ଆଉ ଯେଉଁ ପାଇପ୍ ପଡ଼ିଛି ମା ଆପଣ ଗାଁରେ, ପାଣି ଆସେ ନା ଆସେନି? ପାଣି ଆସିଲେ କାହାକୁ ଆସେନି, ଗୋଟେ ପଟେ ତ ପାଇପ୍ ପଡ଼ିଛି, ଆମେ ପାଣି ପାଉନୁ। ଆଉ ଆପଣମାନଙ୍କର ବୟସ ମଧ୍ୟ ବହୁ ବର୍ଷ ହେଲାଣି, ଆପଣମାନେ ଏଇ ଗାଁରେ ଆସିଲଣି, ଏ ଗାଁରେ ଆଜିର ଏ ସମସ୍ୟା ପିଇବା ପାଣି ନା ବହୁତ ଦିନ ଆପଣ ଯେବେଠାରୁ ଆସିଲେ? ବହୁତ ଦିନ ହେଲାଣି, ବହୁତ ଦିନ ହେଲାଣି। ଆମେ ତ ଏଇ ଗାଡ଼ିଆ ପାଣି ନେଇକି ଛାଣିକିରି ପିଉ ଆଉ ସିଝେଇକିରି। ଆଉ ଚିତ୍ର ଦେଖାଇବାକୁ ଚାହିଁବି, ଶତାଧିକ ମହିଳାମାନେ ମଧ୍ୟ ଆଜି ଚିତ୍ର ଦେଖିପାରୁଥିବେ, ଏ କପିଳେଶ୍ୱରପୁର ଦ୍ୱିତୀୟ ସହର ଚିତ୍ର, ଯେଉଁ ଜାଗାରେ କି ପାଣି ସମସ୍ୟା ଉତ୍କଟ ହୋଇଥାଏ, ଗରା ମାଠିଆ କାଖରେ ଅଛି, ପାଣି ମଧ୍ୟ ଗଡ଼ିଆ ମାଧ୍ୟମରେ ନେଉଛନ୍ତି। ଯେତେବେଳେ ଆମେ ଚିତ୍ର ଦେଖିଲୁ ଆମକୁ ମଧ୍ୟ କେଉଁଠି ନା କେଉଁଠୁ ଦୁଃଖ ଲାଗିଲା, ଆଜି ବି ଓଡ଼ିଶାରେ ଏଭଳି ଭାବରେ ଚିତ୍ର ଦେଖିବାକୁ ମିଳୁଛି, ପାଣି ପାଇଁ ଏମାନେ ମଧ୍ୟ ସଂଘର୍ଷ କରୁଛନ୍ତି, ଗଡ଼ିଆ ପୋଖରୀ ଉପରେ ନିର୍ଭର କରୁଛନ୍ତି, କିନ୍ତୁ ଏମାନଙ୍କ ପାଇଁ ପ୍ରଶାସନ ସମ୍ପୂର୍ଣ୍ଣ ନିର୍ଦ୍ଦୟ ପାଲଟୁଛି। ଆଲୋଚନା କରିବା, ଆମ ସହିତ ମଧ୍ୟ ଆହୁରି ମହିଳାମାନେ ଅଛନ୍ତି ଗ୍ରାମର, ଜାଣିବାକୁ ଚାହିଁବା ଆପଣମାନେ ପାଣି ପିଉଛନ୍ତି, ଏ ଗଡ଼ିଆ ଉପରେ ନିର୍ଭର କରିଥାନ୍ତି, ଆପଣ କାହାକୁ ସବୁ ଅଭିଯୋଗ କରିଛନ୍ତି, ସରପଞ୍ଚ ବ୍ଲକ ପ୍ରଶାସନ ଅଧିକ କାହାକୁ? ସରପଞ୍ଚକୁ ଅଭିଯୋଗ ହେଇଛି, ବ୍ଲକର ଅଭିଯୋଗ ହେଇଛି, ମୁଁ ଆସିଲାଣି 30 ବର୍ଷ 40 ବର୍ଷ ହେଲାଣି, ଆମେ ମୁଁ ପାଣିର ସବୁବେଳେ ସଟ ସବୁ ଦେଖୁଛି, ଆମେ ଗାଡ଼ିଆ ପୋଖରୀ ନେଇକି ପାଣି ରାନ୍ଧି ବାଡ଼ିକିରି ସେଇଆକୁ ଫୁଟେଇକି ପିଉଛୁ। ଆଉ ନିଶ୍ଚିତ ଭାବରେ ଦେଖିଥିଲେ ଯେଉଁଭଳି ପ୍ରତିକ୍ରିୟା, ଏଇ ପାଣିକି ମଧ୍ୟ ଫୁଟେଇକି ମାନେ ପିଇଥାନ୍ତି। ମା ଆପଣମାନେ ଏ ପାଣି ପିଉଛନ୍ତି, ଅଭିଯୋଗ କଲା ପରେ ସରକାରୀ ବାବୁ ବା ସରପଞ୍ଚ ବାବୁ ମାନେ କ'ଣ?
କେହି ତ ଶୁଣୁନାହାନ୍ତି, ହଁ କରିବି ବୋଲି କହୁଛନ୍ତି, ବୁଝିବି ବୋଲି କହୁଛନ୍ତି, କେହି ତ ଆସୁନାହାନ୍ତି, କିଛି ବୁଝୁନାହାନ୍ତି, କରୁନାହାନ୍ତି ଆଉ। ଆମେ ଏମିତି ଅସୁବିଧାରେ ପଡ଼ୁଛୁ, ଏଇ ଦଳ ପାଣି ଛାଣି ଫିଣି ପିଉଛୁ, ସାରୁଛୁ, ସବୁ କରୁଛୁ। ନିଶ୍ଚିନ୍ତ ଭାବରେ 20 ବର୍ଷ ହେଲାଣି ଏ ଟ୍ୟୁବ୍ୱେଲ୍ଟା ଭାଙ୍ଗିଲାଣି, 20 ବର୍ଷ ହେଲାଣି, କେହି ସଜାଡ଼ି ଦେଉନାହାନ୍ତି ଟିକେ ଆସିକି। ଗୋଟେ ଦୁର୍ଭାଗ୍ୟଜନକ କଥା, କାରଣ କାହିଁକିନା ଯଦି ତଥ୍ୟ ଦେବାକୁ ଚାହିଁବି, ବ୍ରହ୍ମଗିରି ବ୍ଲକରେ ପାଖାପାଖି 1300ରୁ ଉର୍ଦ୍ଧ୍ୱ ନଳକୂପ ସଚଳ ଥିବା ପ୍ରଶାସନ କହିଛି, କିନ୍ତୁ ବାସ୍ତବରେ ଗ୍ରାଉଣ୍ଡର ଚିତ୍ର, ପ୍ରଶାସନ ଅଧିକାରୀଙ୍କର ଦସ୍ତାବିଜ ବା ତଥ୍ୟ କେଉଁଠି ନା କେଉଁଠି ତାଳମେଳ ଖାଉନାହିଁ, ଯାହାକୁ ନେଇ ଏବେ କାଠଗଡ଼ାରେ ବ୍ଲକ ପ୍ରଶାସନ ଅଥବା ଜିଲ୍ଲା ପ୍ରଶାସନ। ଅପରପକ୍ଷରେ ଯଦି ପାଣି ପାଇଁ ମଧ୍ୟ ସଂଘର୍ଷ କରୁଥିବା ମହିଳାଙ୍କର ପ୍ରତିକ୍ରିୟା, ପାଣି ନ ମିଳିଲେ ଆଗାମୀ ଦିନରେ ରାଜରାସ୍ତା ଅବରୋଧ କରାଯିବ, କ'ଣ ପାଣି ଯଦି ନ ମିଳେ ଆପଣମାନଙ୍କୁ ମିଳିଲେ ଆମେ ରାସ୍ତା ଇଏ କରି ବସିବୁ, ଆଉ କ'ଣ କରିବୁ, ଆମର ଆଉ ଉପାୟ ନାହିଁ କିଛି, ଆମେ ଯେମିତି ଚଳିବୁ ନା, ଏମିତି 20-20 ବର୍ଷ ହେଲାଣି ଆମେ କ'ଣ ସେମିତି ଅସୁବିଧାରେ ଚଳୁଛୁ, ଆମେ ଅସୁବିଧାରେ କେତେ ଚଳିବୁ, ଚଳିବୁ ଚଳିବୁ ବୋଲି ଆମେ ରୋଗ ବୈରାଗ ତ ଆମେ ତ ଅଭାବ ନକୁ ନକୁ, ଆଉ ଆଉ ରୋଗ ବୈରାଗ ପଇସା ଖଞ୍ଜେଇବୁ କି ନା, ଇଆଡ଼େ ଦିଅ ମୁଣ୍ଡକୁ ଚିହ୍ନିବୁ ନା, କେଉଁ ଆଡ଼େ କ'ଣ କରିବୁ। ମା, ପାଣି ମିଳେ ନାହିଁ, ଆପଣମାନେ ଅଭିଯୋଗ କରୁଛନ୍ତି ପାଣି ଆପଣ ପାଉନାହାନ୍ତି, ବ୍ଲକ ପ୍ରଶାସନ ବା ସରପଞ୍ଚକୁ ଜଣାଇଲା ପରେ ମଧ୍ୟ କେହି ଶୁଣୁନାହାନ୍ତି, ଯଦି ନ ଶୁଣନ୍ତି ଆଗାମୀ ଦିନେ କ'ଣ କରିବେ? ନାଇଁ ଷ୍ଟ୍ରାଇକ୍ କରିବୁ ମା, ପାଣି ପାଇଁ ରୋଡ଼ ଉପରେ ବସିବୁ, ନାଇଁ ଆମର ପାଣି ମିଳୁନି, ଆମେ କେମିତି କ'ଣ କରିବୁ, 20 ବର୍ଷ ହେଲାଣି ବି ଟ୍ୟାପ୍ଟା ଖରାପ ହେଇଛି, ବି ଟିକେ ଆଣୁନାହାନ୍ତି, ସେଇଟା ଆମେ ଅଭିଯୋଗ କରୁଛୁ। ନିଶ୍ଚିତ ଭାବରେ ମହିଳାଙ୍କର ପ୍ରତିକ୍ରିୟା ରହୁଛି, ସେମାନେ ପାଣି ବର୍ତ୍ତମାନ ସୁଦ୍ଧା ପାଉନାହାନ୍ତି, ଖରା ଯେହେତୁ ଆରମ୍ଭ ହେଲାଣି, ପାଣି ସମସ୍ୟା ଦ୍ୱିଗୁଣା ହୋଇଗଲାଣି, କିନ୍ତୁ ପ୍ରଶାସନ ଅଧିକାରୀ ବାବୁମାନଙ୍କର ନିଦ ଭାଙ୍ଗୁନାହିଁ। ଆଶା କରିପାରିବା ତୁରନ୍ତ ପ୍ରଶାସନିକ ଅଧିକାରୀ କପିଳେଶ୍ୱରପୁର ଦ୍ୱିତୀୟ ଗ୍ରାମରେ ପହଞ୍ଚିବେ, ପାଣି ସମସ୍ୟା ଦୂର କରିବେ। ପୁରୀ ସଦରରୁ କାଳୁଚରଣ ସାହୁ, ଅର୍ଗସ ନ୍ୟୁଜ୍।